ଆମ ଉପରୁ ଫିଙ୍ଗି ନାହାନ୍ତି, ନବୀନ ବାବୁଙ୍କ ଉପରୁ ଗଙ୍ଗା ଜଳ ଫିଙ୍ଗିଲେ, ସେ ଅପବିତ୍ର ହେଇ ତାଙ୍କ ଫଟୋ ଅଛି, ତାଙ୍କ ଫଟୋ ଉପରକୁ ଆପଣ ଦେଖନ୍ତୁ ପାଣି ଏବେ ବି ପଡିଛି, ପାଣି ମନ୍ତ୍ରୀଙ୍କ ଉପରକୁ, ମମତା ଉପରକୁ, ନବୀନ ବାବୁଙ୍କ ଉପରକୁ ସେମାନେ ଗଙ୍ଗା ଜଳ ଫିଙ୍ଗିଲେ, କାରଣ ସେମାନେ ଅପବିତ୍ର ହେଇଯାଇଛନ୍ତି ଏବଂ ମମତାର ଆତ୍ମା ସଦ୍ଗତି ପାଇଁ ସେମାନେ ଗଙ୍ଗା ଜଳ ଫିଙ୍ଗିଲେ, ଯେହେତୁ ନିଜେ ମାରିଛନ୍ତି ତାଙ୍କୁ ନିଜେ ଗଙ୍ଗା ଜଳ ପକେଇଲେ, ଆମ ଉପରୁ ପକେଇ ନାହାନ୍ତି ଏବଂ ତାଙ୍କର ଯୋଉ ଜଳ ସ୍ତ୍ରୀ ଲୋକମାନେ ପକାଉଥିଲେ ତାଙ୍କର ଜଳ ସରିଗଲା, ପାଣି ସରିଗଲା, ତାଙ୍କ ପାଣି ମାରୁ ମାରୁ ସରିଗଲା ତାଙ୍କର, ତେଣୁ ଆପଣ ଚାରିପଟେ ବିଧାନସଭା ଚାରିପଟରେ ସ୍ଲୋଗାନ ଦେଇ ଆମେ ଚାରିଆଡ଼େ ବୁଲେଇ ଯେ ଅପବିତ୍ର ହେଇଯାଇଥିଲା ତାକୁ ପବିତ୍ର କରିବା ପାଇଁ ବୁଲୁଛୁ ଆମେ। ଆମେ ଦାବି କରୁଛୁ ବିଧାନସଭା ଚାଲିଲେ 4,50,00,000 ଲୋକଙ୍କର 4,50,00,000 ଲୋକଙ୍କର ତମର କାର୍ଯ୍ୟ ହବ। ଯେଉଁ ସରକାର ଯେଉଁ ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ତାହା ଲୋକଲୋଚନକୁ ଆସିଯିବ ବୋଲି ବିଧାନସଭାକୁ ବିଜୁ ଜନତା ଦଳ, ବିଜେପି ଦଳ ତାର ଦାବି କରୁଛି ଯେ ଦିବ୍ୟଶଙ୍କରଙ୍କର। ବିଜୁ ଜନତା ଦଳ କ'ଣ ଦାବି କରୁଛି? ବିଜୁ ଜନତା ଦଳ ଦାବି କରୁଛି ସଦ୍ବୁଦ୍ଧି ଆସୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଆସିବା ପାଇଁ ଆମେ ଏଇଠି ପ୍ରେୟାର କରୁଛୁ। ସେଥିପାଇଁ ନୈତିକତା ଅଧିକାର ନାହିଁ, ତୁରନ୍ତ ଗିରଫ କରାଯାଉ, କ୍ୟାପ୍ଟେନ ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ, ଇଏ ଆମର ଦାବି। ମାଆକୁ ସମ୍ମାନ କଥା କହୁଥିଲେ ନବୀନ ବାବୁ, ଜାନକୀ ବାବୁ ସମୟରେ ସେ ମୁଖ୍ୟମନ୍ତ୍ରୀ ସମୟରେ ସେ ଯାଇଥିଲେ ଥାନାକୁ ଯାଇଥିଲେ, କୁଆଡ଼େ ଗଲା ନବୀନ ବାବୁଙ୍କର ସେଇ ରାଜନୀତି? ରାଜନୀତି ନବୀନ ବାବୁ କରୁଛନ୍ତି, ଯୋ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢେଇ ହବ।